ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲାପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକ୍ଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଆପ୍ କଲ୍ ମଧ୍ୟରେ ଥାଏ କି ସାର୍ ଜୀବନରେ ସବୁବେଳେ ଆମେ ଦୁଃଖ ପାଉଛେ, କେମିତି ଆମେ ସୁଖ ପାଇବା। ଆଜି ସେହି ବିଷୟରେ ଆଲୋଚନା କରିବା କି ଯଦି ଭଗବାନ ଦେବଦେବ ମହାଦେବଙ୍କୁ ଯଦି ପୂଜା ଅର୍ଚ୍ଚନା ଆପଣ କରନ୍ତି ସୋମବାର ଦିନ, ଜୀବନରୁ ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ଏବଂ ବାବା ଭୋଲେ ବାବାଙ୍କର ନାମ ହିଁ ଭୋଲେ, ତେଣୁ ଯଦି ତାଙ୍କୁ ସନ୍ତୁଷ୍ଟ, ବହୁତ କମ୍ ପୂଜାରେ ଭୋଲେ ବାବା ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଯେମିତି ଜାଣନ୍ତି ହିନ୍ଦୁ ଶାସ୍ତ୍ର ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେମିତି ଜାଣନ୍ତି ପ୍ରତ୍ୟେକ ସପ୍ତାହରେ ଦେଖିବେ ବାର ଅନୁସାରେ ଆମେ ବହୁତ ଭଗବାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାଉ। ତାହା ମଧ୍ୟରୁ ଯଦି ଜାଣନ୍ତି ସୋମବାର ଭଗବାନ ଶିବଙ୍କ ଦିନ ବୋଲି ଉଲ୍ଲେଖ କରାଯାଏ। ଭଗବାନ ଶିବଙ୍କର ଭକ୍ତ ପୂଜାରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଜୀବନରେ ସୁଖ ସନ୍ତୋଷ ଏବଂ ଧନ ପାଇବା ପାଇଁ, ତାହେଲେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ କମ୍ ଦିନରେ ଆପଣ ତାଙ୍କଠୁ ଫଳ ଆପଣ ପାଇବେ। ତା ସହିତ ଯଦି ସୋମବାର ଦିନ ଆପଣ ଶୁଦ୍ଧ ମନରେ ଭଗବାନ ଶଙ୍କରକୁ ପୂଜା କରିଥାନ୍ତି, ତେବେ ତ ସମସ୍ୟାର ମୁକ୍ତି ମଧ୍ୟ ମିଳିଥାଏ। ଜୀବନର ଯଦି ଆପଣ ଭାବୁଥାନ୍ତି କି ଜୀବନର କେହି ଭଳିଆ ସକ୍ସେସ୍ ପାଇପାରୁନାହାନ୍ତି, ସଫଳତା ପାଉନାହାନ୍ତି, ଧନ ପାଉନାହାନ୍ତି, ସବୁ କ୍ଷେତ୍ରରେ ଯଦି ଆପଣ ଅସଫଳ ହାତ ଲାଗୁଛି, ତାହେଲେ ଆପଣ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ଆପଣ ମଧ୍ୟ କରିବା ଦରକାର ଏବଂ ସବୁ ମନସ୍କାମନା ଭଗବାନଙ୍କ ପୂରଣ ମଧ୍ୟ କରିଥାନ୍ତି। ତେଣୁ ନିଶ୍ଚିତ ଆପଣ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ନିହାତି କରିବା ଦରକାର। ଯଦି ଆପଣଙ୍କର ଜୀବନରେ ସାଂସାରିକ ଜୀବନ ଦୁଃଖମୟ ହେଉଛି, ତାହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ମଧ୍ୟ ଯାଆନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ସାଂସାରିକ ଜୀବନ ଆସୁଛି, ଧୀରେ ଧୀରେ ମଧ୍ୟ ଦେଖିବେ ଦୂର ହେବ ଏବଂ ସାଂସାରିକ ଜୀବନ ସୁଖମୟ ହେବ। ଏବଂ ଭୋଳନାଥଙ୍କୁ ଚନ୍ଦନ, ଅକ୍ଷତ, ବେଲପତ୍ର, ଫୁଲ, କ୍ଷୀର, ଗଙ୍ଗାଜଳ ଅତି ପ୍ରିୟ। ଭଗବାନ ଭୋଳେ ବାବାଙ୍କର ଏସବୁ ଜିନିଷ ଅତ୍ୟନ୍ତ ପ୍ରିୟ, ତେଣୁ ଏହି ସମସ୍ତ ଜିନିଷ ଯଦି ଆପଣ ଅର୍ପଣ କରିବେ ଭଗବାନ ଭୋଲେ ବାବାଙ୍କୁ, ସେ ବହୁତ ଜଲ୍ଦି ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସୋମବାର ଦିନ ଭଗବାନ ଶଙ୍କରଙ୍କୁ ଘିଅ, ସାକର ଏବଂ ଅଟାରେ ତିଆରି ହୋଇଥିବା ପ୍ରସାଦ ଭୋଗ ଲଗାନ୍ତୁ ଏବଂ ଏହାପରେ ଧୂପ ଦୀପ ଦେଇ ଆଳତୀ କରନ୍ତୁ। ଯଦି ଚାହୁଁଛନ୍ତି ଭଗବାନ ଭୋଲେ ବାବାଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ଏବଂ ଜୀବନର ଆପଣ ସକ୍ସେସ୍, ଉନ୍ନତି ପାଇବା ପାଇଁ, ତାହେଲେ ସୋମବାର ଦିନ ଏହିସବୁ ଜିନିଷ ଭଗବାନଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଏବଂ ସୋମବାର ଦିନ 108 ଥର ମହାମୃତ୍ୟୁଞ୍ଜୟ ଜପ କରିବା ଦ୍ୱାରା ଭଗବାନ ଶଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଏଥିସହ ସୋମବାର ଦିନ ମଧ୍ୟ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସର୍ବଦା ଆପଣଙ୍କ ଉପରେ ଭଗବାନ ଶଙ୍କରଙ୍କର କୃପା ରହିଥାଏ। ଯେମିତି ଆଜିକା ସମୟରେ ଦେଖନ୍ତୁ ସମସ୍ତଙ୍କ ଲାଇଫରେ ବହୁତ କିଛି ଦୁଃଖ ଲାଗି ରହୁଛି, ପ୍ରତ୍ୟେକ ଘରେ ଘରେ ନିହାତି ଅସୁବିଧା ଲାଗି ରହୁଛି। ତେଣୁ ଯଦି ଆମେ ଭଗବାନଙ୍କ ଶରଣ ରହିବା, ଦେବଦେବ ମହାଦେବଙ୍କ ଶରଣ ରହିବା, ତାହେଲେ ଆପଣଙ୍କ ଜୀବନର ଦୁଃଖ ଦୂର ହେବା ପାଇଁ ଲାଗିବ। ଏବଂ ଭଗବାନ ଭୋଲେ ବାବା ଭକ୍ତିର ଭଗବାନ, ଯଦି ତାଙ୍କୁ ଭକ୍ତିର ଆପଣ ଡାକୁଛନ୍ତି ନିଶ୍ଚିତ ସେ ଶୁଣିବେ। ତା ସହିତ ଯଦି କେବେ ଆପଣ ଶିବ ମନ୍ଦିର ଯାଉଛନ୍ତି, ପ୍ରଥମେ ମନେ ରଖିବେ ଯେତେବେଳେ ପାହାଚ ବା ସିଡ଼ି ଚଢ଼ିବେ, ସିଡ଼ି ଚଢ଼ିବା ପୂର୍ବରୁ ଆପଣ ହାତରେ ଆପଣ ମୁଣ୍ଡରେ ନେଇକି ଟିକେ ନମସ୍କାର କରନ୍ତୁ କିମ୍ବା ପ୍ରଣାମ କରନ୍ତୁ, ତାହାପରେ ସିଡ଼ି ଉପରୁ ଚଢ଼ନ୍ତୁ। ଏବଂ ସବୁବେଳେ ଚେଷ୍ଟା କରିବେ ଶିବ ମନ୍ଦିର ପ୍ରବେଶ କରିବା ପୂର୍ବରୁ ଆପଣ ଦେଖିବେ ବାହାରେ ବସିଥିବା ନନ୍ଦୀ ଭଗବାନଙ୍କୁ ଆପଣ ଆଗେ ପ୍ରଣାମ କରିବା ଦରକାର। ଏବଂ ଯଦି ଆପଣଙ୍କର ଜୀବନର କିଛି ଅଭିଳାଷା ଅଛି, କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ କାନରେ ଆପଣ ସେହି ଅଭିଳାଷା ଆପଣ କୁହନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ଅସଫଳତା ପାଉଛନ୍ତି କିମ୍ବା କିଛି ଯଦି କିଛି ଆଶା ପାଇବାର ଅଛି,
ନନ୍ଦୀଙ୍କର କାନରେ କହିବା ଦ୍ୱାରା ଭଗବାନ ଭୋଲେ ବାବାଙ୍କ ପାଖରେ ଶୀଘ୍ର ପହଞ୍ଚିଥାଏ। କିନ୍ତୁ ବହୁତ ଲୋକ ଏହା ଭୁଲ କରିଥାନ୍ତି। ଶିବ ମନ୍ଦିର ଯିବାବେଳେ ନନ୍ଦୀ ଭଗବାନଙ୍କୁ ପୂଜା ଅର୍ଚ୍ଚନା କିମ୍ବା ତାଙ୍କର ପ୍ରଣାମ ନ କରିକି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଯଦି ମନ୍ଦିର ଭିତରୁ ଆପଣ ପ୍ରବେଶ କରୁଛନ୍ତି, ଆଗେ ନନ୍ଦୀ ଭଗବାନଙ୍କୁ ପ୍ରଣାମ କରି ଆପଣ ମନ୍ଦିର ଶିବ ମନ୍ଦିରକୁ ପ୍ରବେଶ କରନ୍ତୁ। ତା ସହିତ ସବୁବେଳେ ଚେଷ୍ଟା କରିବେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ତାଙ୍କର ପ୍ରିୟ ଜିନିଷ ହେଉଛି ବେଲପତ୍ର। ଆଗେ ହେଉଛି ବେଲପତ୍ର, ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଆପଣ 7ଟି 9ଟି 108ଟି ମଧ୍ୟ ଆପଣ ବେଲପତ୍ର ଭଗବାନଙ୍କୁ ଅର୍ପଣ ପ୍ରତ୍ୟେକ ଦିନ କରନ୍ତୁ, ବହୁତ କିଛି ବେନିଫିଟ୍ ଆପଣ ପାଇବେ। ତା ସହିତ ଯଦି ପାରିବେ ଚମ୍ପା ଫୁଲ ମଧ୍ୟ ବହୁତ ପସନ୍ଦ, ଦୁଦୁରା ଫୁଲ ମଧ୍ୟ ବହୁତ ପସନ୍ଦ। ତ ନିଶ୍ଚିତ ଜୀବନର ଯଦି ବହୁତ କିଛି ଅସୁବିଧା ପାଉଛନ୍ତି, ସବୁଆଡ଼ୁ ଆପଣ ଅସଫଳ ହେଲେଣି ଆଉ ଜୀବନର କୌଣସି ବାଟ ଆପଣଙ୍କୁ ମିଳୁନାହିଁ, ତାହେଲେ ଦେବଦେବ ମହାଦେବଙ୍କର ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ କିମ୍ବା ସୋମବାର ଦିନ ମଧ୍ୟ ଶିବ ମନ୍ଦିର ଯାଆନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଯଦି ପାରିବେ ବୃଷବ ବା ଷଣ୍ଢ, ଯାହାକୁ ବହୁତ ଲୋକ ଷଣ୍ଢ ମଧ୍ୟ ବି କହିଥାନ୍ତି ବହୁତ ଓଡ଼ିଆରେ ମଧ୍ୟ ବହୁତ ଜାଗାରେ, ତ ବୃଷବ ଯେଉଁଠି ମଧ୍ୟ ଦେଖିବେ ବାଡ଼ି ଯେଉଁଠି ବି ଆପଣ ଦେଖନ୍ତି, ଆପଣ ମାର୍କେଟ ହଉ ବାହାରେ ହଉ ଯେଉଁଠି ବି ଦେଖିବେ, ତାଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଭୋଲେ ବାବା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ଯଦି ଚାହୁଁଛନ୍ତି ଭଗବାନ ଭୋଲେ ବାବାଙ୍କୁ ଖୁସି କରିବା ପାଇଁ, ତାଙ୍କର ବାହନ ବୃଷବକୁ ମଧ୍ୟ ଆପଣ କିଛି ଖାଇବା ପାଇଁ ଦିଅନ୍ତୁ, ଶୀଘ୍ର ପ୍ରସନ୍ନ ହେବେ। ତା ସହିତ ଯେମିତି ଜାଣନ୍ତି ବର୍ତ୍ତମାନ ଯେ ଶ୍ରାବଣ ମାସରେ ଲୋକମାନେ ଯାଆନ୍ତି ଭୋଲେ ବାବା ଭୋଲେ ବମ୍ ଯେଉଁ ଯାଆନ୍ତି, ତାଙ୍କର ଯଦି କିଛି ସେବା ଶୁଶ୍ରୂଷା ଆପଣ କରିପାରିବେ କିମ୍ବା କିଛି ଖାଦ୍ୟ ହଉ କିମ୍ବା କିଛି କପଡ଼ା ହଉ, ଯାହା କିଛି ଆପଣ ସକ୍ଷମ ଯଦି ଦାନ ପୁଣ୍ୟ କରିପାରିବେ, ତାଙ୍କର ଭକ୍ତମାନଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ। ତେଣୁ ଜୀବନ ଯଦି ଆପଣ ଅସୁବିଧା ପାଉଛନ୍ତି, ଭୟ ରହୁଛି କିମ୍ବା ଜୀବନର ସକ୍ସେସ୍ ପାଉନାହାନ୍ତି, ତାହେଲେ ସୋମବାର ଦିନ ମଧ୍ୟ ଆପଣ ଭଗବାନ ଭୋଲେ ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ଚେଷ୍ଟା କରିବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ଟୋଟାଲ୍ ଫ୍ୟାମିଲି ଗଲେ ବେଟର୍ ହେବ, ଏବଂ ଯଦି ବା ଆପଣ ମ୍ୟାରେଜ୍ କରିନାହାନ୍ତି ତାହେଲେ ମଧ୍ୟ ଆପଣ ନିଜେ ଯାଇପାରିବେ କିମ୍ବା ଆପଣ ମାଆଙ୍କ ସହିତ ମଧ୍ୟ ଯାଇପାରିବେ। ତେଣୁ ସବୁବେଳେ ଚେଷ୍ଟା କରିବେ ଘରେ ପାଖାପାଖି ଯଦି ଶିବ ମନ୍ଦିର ଥାଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ, ଜୀବନର ସଫଳତାର ବାଟ ଆପଣଙ୍କୁ ଦେଖାଯିବ ଏବଂ ସବୁବେଳେ ଭଗବାନ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ, ଜୀବନରେ ଦେଖିବେ କୌଣସି ଦୁଃଖ ମଧ୍ୟ ମିଳିବ ନାହିଁ। ତା ସହିତ 33 କୋଟି ଦେ ଦେବତା ଅପେକ୍ଷା ଦେବଦେବ ମହାଦେବ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି, ତେଣୁ ଆଙ୍କୁ ପ୍ରସନ୍ନ କରିବା ସହଜ। ତେଣୁ ଏ କଳି ଯୁଗରେ ଯଦି ଆପଣ ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ, ସୋମବାର ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।